ମୟୂରଭଞ୍ଜ ଜିଲ୍ଲାଟି ବଣ ପାହାଡ଼ ଘେରା। ଏଥିସହିତ ନଦୀ ନାଳ ଝରଣାର କୁଡ଼ୁ କୁଡ଼ୁ ନାଦ, ତା ସାଙ୍ଗକୁ ଅନେକ ଚଢ଼େଇମାନଙ୍କର ରାବ ପରିବେଶକୁ ଦ୍ୱିଗୁଣିତ କରିଥାଏ। ମୟୂରଭଞ୍ଜର ଶିମିଳିପାଳ ପାହାଡ଼ରେ ଥିବା ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ମଧ୍ୟରେ ବରାହୀପାଣି ଅନ୍ୟତମ। ଏହା ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ଏହାର ଉଚ୍ଚତା 399 ମିଟର ବା 1309 ଫୁଟ। ଏହା ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଅଟେ। ଏଠାକୁ ଶୀତ ଋତୁରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନ ଅଟେ ଏବଂ ଏଥିରେ ବ୍ୟାଘ୍ର ସଂରକ୍ଷଣ ଅବସ୍ଥିତ। ଜୋରନ୍ଦା ଜଳପ୍ରପାତ ଏଥିରେ ରହିଅଛି। ଭିଡ଼ିଓଟି ପସନ୍ଦ ହେଲେ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।